ପୁଣିଥରେ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆଜି ଆମେ ସ୍ପୋକେନ୍ ଇଂଲିଶର ପ୍ରଥମ କ୍ଲାସ୍କୁ ଆରମ୍ଭ କରୁଛେ। ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି କେମିତି ଅଛ, ହାଉ ଆର୍ ୟୁ, ହାଉ ଆର୍ ୟୁ। ନେକ୍ସଟ ବଡ଼ ଦୁଃଖର କଥା, ହାଉ ସ୍ୟାଡ୍, କେତେ ଭୟଙ୍କର, ହାଉ ଟେରିବଲ୍, କେଡ଼େ ସୁନ୍ଦର, ହାଉ ଲଭ୍ଲି, ହାଉ ଲଭ୍ଲି। କ'ଣ କରିବି, ହ୍ୱାଟ୍ ଟୁ ଡୁ, ହ୍ୱାଟ୍ ଟୁ ଡୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଫେଥ୍ ଇନ୍ ଗଡ଼। ଏହା ମୋର ବହି, ଦିସ୍ ଇଜ୍ ମାଇ ବୁକ୍, ଦିସ୍ ଇଜ୍ ମାଇ ବୁକ୍। ମୁଁ ଯିବି କି, ଶାଲ୍ ଆଇ ଗୋ, ଶାଲ୍ ଆଇ ଗୋ। ଏଭ୍ରିଥିଙ୍ଗ୍ ୱିଲ୍ ବି ଫାଇନ୍, ସବୁକିଛି ଠିକ୍ ହେଇଯିବ। ମୋତେ କ୍ଷମା କରିଦିଅ, ଫର୍ ଗିଭ୍ ମି। ତୁମର ବୟସ କେତେ, ହାଉ ଓଲ୍ଡ ଆର୍ ୟୁ। ତୁମ ନାମ କ'ଣ, ହ୍ୱାଟ୍ ଇଜ୍ ଏ ନେମ୍। ମୋତେ ଦୟାକର, ଡୁ ମି ଏ ଫେଭର୍। ତୁଳସୀ ଦୁଇ ପତ୍ରରୁ ବାସେ, ମର୍ଣ୍ଣିଂ ଶୋ ଦି ଡେ।